ଆଜି ଆମେ ପୁଅର ସ୍କୁଲ ବୁଟ୍ ଆଣିବା ପାଇଁ ଯାଇଥିଲୁ। ଆଜି ଅଫିସରେ କିଛି କାମ ଥିଲା ବୋଲି ସ୍କୁଲରୁ ପୁଅକୁ ଆଣିବା ପାଇଁ ମୁଁ ଯାଇପାରିନଥିଲି, ବାପାଙ୍କୁ ପଠେଇଥିଲି। ମୁଁ କାହିଁକି ସ୍କୁଲକୁ ଗଲିନି, ସେଥିପାଇଁ ସିଏ ଆସି ମନ ଦୁଃଖ କରୁଥିଲା। ତାକୁ ଟିକେ ଖୁସି କରିବା ପାଇଁ ମୁଁ ବେକରୀ ନେଇଗଲି ଆଉ କିଛି ଖାଇବା ଜିନିଷ କିଣିଦେଲି। ଆମେ ଖାଉଥିଲା ବେଳେ ହଜବେଣ୍ଡ ଆସି ବେକରୀରେ ପହଞ୍ଚିଲେ। ସିଏ ମଧ୍ୟ ଆମ ସହିତ ଖାଇଲେ। ନିଜ ନିଜ ପସନ୍ଦରେ ଜିନିଷ ଖାଇସାରିଲା ପରେ ସମସ୍ତେ ଗୋଟେ ଗୋଟେ ଥଣ୍ଡା ପିଇଲୁ। ଆମର ଖାଇବା ସରିଲା ପରେ ହଜବେଣ୍ଡ ଆମକୁ ନେଇ ଅଟୋ ଷ୍ଟାଣ୍ଡରେ ଛାଡ଼ିଦେଲେ ଆଉ ସିଏ ଡ୍ୟୁଟି ପଳେଇଲେ। ଆମେ ମା ପୁଅ 2 ଜଣ ଅଟୋରେ ବସି ଘରକୁ ପଳେଇ ଆସିଲୁ। ରାତିରେ ହଜବେଣ୍ଡ ଡ୍ୟୁଟିରୁ ଘରକୁ ଆସିଲା ପରେ ପୁଣି ଆଉ ଥରେ ଆମେ ମାର୍କେଟ ଗଲୁ। ପୁଅର ପୁରୁଣା ସ୍କୁଲ ବୁଟଟା ତାକୁ ଟାଇଟ୍ ହଉଥିଲା, ସେଥିପାଇଁ ଆମେ ଗୋଟେ ନୂଆ ସ୍କୁଲ ବୁଟ ଆଣିବା ପାଇଁ ମାର୍କେଟ ଯାଇଥିଲୁ। ବୁଟ କିଣୁଥିଲା ବେଳେ ମୋ ପୁଅର ଅଧେ ଓଡ଼ିଆ, ଅଧେ ହିନ୍ଦୀ, ଅଧେ ତେଲୁଗୁ, ଅଧେ ଇଂଲିଶ କଥା ଶୁଣି ବୁଟ ଦୋକାନରେ ଆଣ୍ଟି ଜଣକ ବହୁତ ହସୁଥିଲେ। ବୁଟ କିଣି ସାରିଲା ପରେ ଆମେ ସମସ୍ତେ ମା ଘରକୁ ଗଲୁ। ସେଠି ଟିକେ ଭଉଣୀ ମା ସହିତ କଥାବାର୍ତ୍ତା ହେଇ ଘରକୁ ପଳେଇ ଆସିଲୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରି ଓଡ଼ିଶା ବୋହୂ ପିଙ୍କି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।